ଟାକୁ ବି ତମେ ନିକି ମାଗୁ ରାତିରେ ଶୋଇ ଦବ ତାଙ୍କୁ ପୁରା ଦହ ଗନ୍ଧ ଅଛି ଚଲେ କି ଶୋଇ ଦବ କି ସ୍ଥିତିରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ତ ଆମେ ଏବେ ବାହାରି ପଡ଼ିଛୁ ଭୁବନେଶ୍ୱର। ରାତି ପ୍ରାୟ 10:30 ହେଇଗଲାଣି। ତ ପୂର୍ବ ଭିଡ଼ିଓଟା ଦେଖିପାରୁଥିବେ, ମୋ ନଣନ୍ଦେଇ ଟିକେ ଆମର ଭିଡ଼ିଓ ବନେଇ ନେଇଛନ୍ତି ଆମେ ଗାଡ଼ିରେ କେମିତି ସବୁ ବସିଛୁ, କିନ୍ତୁ ଘରୁ ସମସ୍ତେ ବାହାରିଛୁ ତ ଜାଗା ଦରକାର। ତ ଆମେ ସେମିତି ଆଡ଼ଜଷ୍ଟ କରି ବସିଯାଇଛୁ, ତ ଆମେ ପଛପଟ ବସିଛୁ। ତ ଆମକୁ ମଜା ବି ଲାଗୁଛି, କାରଣ ପିଲାଙ୍କୁ ଶୋଇବାକୁ ମାନେ ଭଲ ସୁବିଧା ହେବ, ଆଉ ସିଟ୍ ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବାଟେ ଯାଉଛି, ସବୁତିକ ଭିଡ଼ିଓ କରିନେଉଛି। ତ ଆପଣମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଶିବ ପାର୍ବତୀ କିଛି ଦିନ ହେଲା ପରେ, ତାପରେ ଦୁର୍ଗା ଏକାବେଳେ ଦୁର୍ଗା କିଏ କରନ୍ତି, ଆଗ ଶିବ ପାର୍ବତୀ ହେବେ, କିଛି ଦିନ ଗଲା ପରେ ଗାଡ଼ି ଭିତରେ ଆମର ଫୁଲ୍ ମଜାମସ୍ତି ଚାଲିଛି। ପିଲାମାନେ ତ ପୁରା ଆମର ଖୁସି ଅଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତାଙ୍କୁ ଗୋଟେ ସ୍ପେସ୍ ମିଳିଯାଇଛି, ତ ସେ ଡେଇଁ ଡାଇଁକି ଡ୍ୟାନ୍ସ କରିବାରେ ବ୍ୟସ୍ତ। ତ ମୋତେ ବି ବହୁତ ବଢ଼ିଆ ସ୍ପେସ୍ ମିଳିଯାଇଛି। ତ ମୁଁ ମୋର ବ୍ଲଗ୍ ବନେଇ ଚାଲିଛି, ତ ବହୁତ ମଜା ଲାଗୁଛି। ତ ଗାଡ଼ି ତ ରଖିବାକୁ ଏଠି ଜାଗା ନାହିଁ, ତ ଆମେ ସବୁ ଜାଗାରେ ଓହ୍ଲାଇ ପାରୁନୁ। ଗାଡ଼ିରୁ ହିଁ କିଛି ମେଢ଼ ଦେଖି ନେଉଛୁ। ତ ମଣ୍ଡପ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି, ତ ଲୋକ ଭିଡ଼ ହେବ ହିଁ ହେବ। ତ ଭୁବନେଶ୍ୱର ତ ପୁରା ରାତିଟା ଦିନ ହୋଇଯାଇଛି, ତ ଦିନରେ ବି ଏତେ ଲୋକ ହେଉଥିବେ ନା ନାହିଁ ମୁଁ କନଫ୍ୟୁଜ୍ ଅଛି। ତ ରାତିରେ ହିଁ ଦିନ ପରି ବହୁତ ଲୋକ ଅଛନ୍ତି। ତ ଗାଡ଼ି ଆମର ଆଗକୁ ଚାଲିଛି, କାହିଁକିନା ଗାଡ଼ି ରଖିହେବନି। ତ ତା ଭିତରେ ମୁଁ ମୋର ବ୍ଲଗ୍ଟି ବନେଇ ଚାଲିଛି, ତ ମୋ ଭିଡ଼ିଓ ଚାଲିଛି। ଆପଣମାନେ ପ୍ଲିଜ୍ ସବୁତିକ ମୋର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ବ୍ଲଗ୍ଟି ଦେଖନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ ଜଣେ ଯାଉ। ଭୁବନେଶ୍ୱର ତ ମଣ୍ଡପ ଗୁଡ଼ାକ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ପ୍ରତିବର୍ଷ ତ କିଛି ନୂଆ ନୂଆ ଥିମ୍କୁ ନେଇ ସେମାନେ ମଣ୍ଡପ ଗୁଡ଼ିକୁ ସଜେଇଥାନ୍ତି। ତ ଆପଣମାନେ ମଧ୍ୟ ଆସିକି ଦେଖି ନିଅନ୍ତୁ ଭୁବନେଶ୍ୱରରେ କେତେ ସୁନ୍ଦର ସାଜସଜା। ଏଇଟା ହେଉଛି ମୁଁ ଏଇଟା ହେଉଛି
ତ ଗାଡ଼ି ଭିତରେ କିଛି ମଜା ମସ୍ତି ଥଟା ତମସରେ ଆମ ଗାଡ଼ି ଆଗକୁ ଚାଲିଛି। ତ ଆମେ ଏବେ ଓଲ୍ଡ ଷ୍ଟେସନ ବଜାରରେ ପହଞ୍ଚିଯାଇଛୁ। तो ओल्ड स्टेशन बाजार रे तो करथिले द्वारिका नगर रो थीम तो बहुत सुंदर हेतिला। आपण माने मो ब्लॉग रे देखि पारुतिबे तो एपट गोटे मेला बसी तो से मेला रे बहुत सारा जिनस बिक्री होती लोक भी बहुत भिड़ अच्छा आप तो देखी पारे तो देखो कते सारा भिड़ अच्छी भिड़
ଓଲ୍ଡ ଷ୍ଟେସନ୍ ବଜାରର ସାଜସୁଜା ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ଚାଲିଲୁ ରସୁଲଗଡ଼, ଆମେ ଏବେ ପହଞ୍ଚାରିଛୁ ରସୁଲଗଡ଼ରେ। ପୁଅ ତ ଏବେ ଶୋଇପଡ଼ିଛି, ତ ସେ ଯାହା ଗାଡ଼ିରେ ବସିକି ଦେଖିଥିଲା ଓହ୍ଲେଇନି କେଉଁଠି, ତ ମୁଁ ତାକୁ ଯାହା ବି ହେଲେ ଉଠାଇବାକୁ ମୋତେ ପଡ଼ିବ। ମୁଁ ସେଥିପାଇଁ ତାକୁ କାନ୍ଧରେ ପକାଇ ନେଉଛି। ପୁଅ ତ ଏବେ ଉଠି ଯାଇଛି, ତ ସେ କିଛି ଦେଖିପାରିବ, ତା ମନ ବି ଖୁସି। ଏ ଜାଗାରେ ବି ବହୁତ ଭିଡ଼ ହେଇଛି, ଆମେ ମାଆଙ୍କୁ ଦୂରରୁ ହିଁ ଦର୍ଶନ କରିପାରିଲୁ, ଭିତରକୁ ଏଣ୍ଟ୍ରି କରିପାରିଲୁନୁ। ତ ଆମେ ଏବେ ବାହାରିଲୁ କଟକ, ଆମେ ଏବେ ପହଞ୍ଚିଯାଇଛୁ ଖାନଗରରେ। ଦେଖନ୍ତୁ ଏଠି ବହୁତ ସୁନ୍ଦର ହେଇଛି, କିନ୍ତୁ ଏଠି ଏତେ ଭିଡ଼ ନାହିଁ ଭୁବନେଶ୍ୱର ପରି। ତ ଆମେ ଏବେ ଆଗକୁ ବଢ଼ି ଚାଲିଛୁ। ଆମେ ଏବେ ପହଞ୍ଚିଯାଇଛୁ ଚୌଧୁରୀ ବଜାରରେ। ତ ଦେଖନ୍ତୁ ଏକ ସୁନାର ମେଢ଼ ଦେଖୁଛୁ, ତ ମାଆ ତ ସୁନା ଲଗାଇକି ବହୁତ ସୁନ୍ଦର ଲାଗୁଛନ୍ତି। ତ ଯାହା ହଉ, ଯେଉଁମାନେ ବି କରିଛନ୍ତି ମାଆଙ୍କ ପାଇଁ ସୁନାର, ତ ସେମାନଙ୍କୁ ମାଆ ଆହୁରି ଆଶୀର୍ବାଦ ଦିଅନ୍ତୁ, ସେ ମାଆଙ୍କୁ ଆହୁରି ସଜାଇ ଦିଅନ୍ତୁ, ତ ମାଆଙ୍କ ପାଇଁ ଆହୁରି ସୁନା କରିନିଅନ୍ତୁ। ଆମେ ଏବେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା, ବାଏ ବାଏ।